ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଜାତୀୟ ପତାକା ବିଷୟରେ 10ଟି ପ୍ରଶ୍ନ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ ପତାକାକୁ କ'ଣ କୁହାଯାଏ? ଅପସନ୍ ଏ ତିରଙ୍ଗା, ଅପସନ୍ ବି ଆମ ପତାକା, ଅପସନ୍ ସି ପତାକା, ଅପସନ୍ ଡି ଖାଲି ପତାକା। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତିରଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଉପର ରଙ୍ଗ କ'ଣ? ଅପସନ୍ ଏ କେଶରୀ, ଅପସନ୍ ବି ନାଲି ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେଶରୀ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ମଧ୍ୟ ରଙ୍ଗ କ'ଣ? ଅପସନ୍ ଏ ନାରଙ୍ଗୀ ରଙ୍ଗ, ଅପସନ୍ ବି ନୀଳ ରଙ୍ଗ, ଅପସନ୍ ସି ଶ୍ଵେତ ରଙ୍ଗ, ଅପସନ୍ ଡି କଳା ରଙ୍ଗ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ଵେତ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ତଳ ରଙ୍ଗ କ'ଣ? ଅପସନ୍ ଏ ନାରଙ୍ଗୀ ରଙ୍ଗ, ଅପସନ୍ ବି ନୀଳ ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ, ଅପସନ୍ ଡି କଳା ରଙ୍ଗ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ମଧ୍ୟରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ଅଶୋକ ମୁଦ୍ରା, ଅପସନ୍ ବି ଅଶୋକ ସ୍ତମ୍ଭ, ଅପସନ୍ ସି କିଛି ନାହିଁ, ଅପସନ୍ ଡି ଅଶୋକ ଚକ୍ର। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଶୋକ ଚକ୍ର। ଜାତୀୟ ପତାକା ଅଶୋକ ଚକ୍ରରେ କେତୋଟି କାଠି ଅଛି? ଅପସନ୍ ଏ 24ଟି, ଅପସନ୍ ବି 25ଟି, ଅପସନ୍ ସି 26ଟି, ଅପସନ୍ ଡି 27ଟି। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 24ଟି କାଠି ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ? Option A Madhusudan Rao, option B Pingali Venkaiah, option C Mahatma Gandhi, option D Gopabandhu Das. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପିଙ୍ଗାଳି ଭେଙ୍କୟା ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ।